ଆଜି ଆମେ କନ୍ଧମୂଳରେ ଗୋଟେ ଟେଷ୍ଟି ପିଠା ବନେଇବା। ସେଥିପାଇଁ ପିଠାର ସ୍ମୋକି ଫ୍ଲେଭର ପାଇଁ ଗ୍ୟାସରେ କନ୍ଧମୂଳକୁ ପୋଡ଼ିଦେବା। ଏଇଠି ଆମର ପିଠା ବନେଇବା ପାଇଁ 1 କପ୍ ବିରି ଆଉ 2 କପ୍ ଚାଉଳ ଦେଇ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେବା। ଯେତେବେଳେ ଭଲ ଭାବରେ ଭିଜିଯିବ, ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଚିକ୍କଣ କରିକି ବାଟି ଆଣିବା। ତାପରେ ଡ୍ରାଇ ଫ୍ରୁଟ୍ସକୁ ଭାଜି ନେବା। ମୁଁ ଏଇଠି ବାଦାମ, କଟା ନଡ଼ିଆ, କାଜୁ ଆଉ କିସମିସକୁ ଗୁଆ ଘିଅରେ ଭାଜି ନେବି। ସବୁ ଡ୍ରାଇ ଫ୍ରୁଟ୍ସକୁ ଗୋଟେ ପ୍ଲେଟରେ ବାହାର କରିଦେବା, ଦେନ୍ ସାଇଡରେ ରଖିଦେବା। ସେଇ ବିରି ଚାଉଳରେ ଛେଚା ଅଦା, ଗୋଲମରିଚ, ଅଳେଇଚ, ଦୁଇଟା ତେଜପତ୍ର, ଲୁଣ, ଗୁଡ଼, ନଡ଼ିଆ କୋରା, ଭଜା ହେଇଥିବା ଡ୍ରାଇ ଫ୍ରୁଟ୍ସ ଆଉ ଦଳା ହୋଇଥିବା କନ୍ଧମୂଳକୁ ଦେଇକି ବଢ଼ିଆ ଭାବରେ ହାତରେ ଗୋଳେଇ ନେବା। ଦେନ୍ ଗୋଟେ କେକ୍ ଟିନରେ ଗୁଆ ଘିଅ ଦେଇ, ତା ଦେହରେ ସାଧା ପେପରକୁ ଦେଇ, ପୁଣି ଗୁଆ ଘିଅ ଦେଇ ସେଥିରେ ଢାଳି ଦେବା ଆମର ବନେଇଥିବା ବେଟରକୁ। ମନେ ରଖିଥିବେ, ଏଇଠି ପୁରା ଦେବାନି, ଅଧା ଦେବା। ତା ଉପରେ ନଡ଼ିଆ କୋରା ଦେଇ ପିଠାଟିକୁ କଭର କରିଦେବା ବେଟରରେ। ଏବେ ପିଠା ଉପରେ କିଛି ଚେରି ଆଉ ଡ୍ରାଇ ଫ୍ରୁଟ୍ସକୁ ଦେଇକି ବଢ଼ିଆ ସେ ଡେକୋରେଟ୍ କରିଦେବା। ତାପରେ ଆଉ କ'ଣ କରିବା? ପିଠାଟିକୁ ବେକ୍ କରିଦେବା। ଏଇଠି ଆମର ବନିଗଲା କନ୍ଧମୂଳରେ ତିଆରି ପୋଡ଼ ପିଠା। ତାହେଲେ ଏଇ ଶୀତରେ ଆପଣମାନେ ମଜା ନିଅନ୍ତୁ ଏଇ ପୋଡ଼ ପିଠାର।